ଜୀବନ ମଞ୍ଚରେ ଅଭିନୟ କରି କ୍ଳାନ୍ତ ଶରୀରଟାକୁ ବିଛଣାରେ ଗଡ଼େଇ ଦେବା ପରେ କେଜାଣି କାହିଁକି ଅବଶୋଷ ମୋ ହାତ ଧରି ଫେର ପଛକୁ ଟାଣିନିଏ, ନେଇଯାଏ ଜୀବନର ଆଦ୍ୟକୁ। ଛିଡ଼ା ହୋଇ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲେ ମୋ ନିସ୍ତେଜ ମନକୁ। ଶୁଣିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ବେଶ କିଛି ସମୟ ସେ ବକର ବକର କରେ ମୋ ସାଥିରେ। ବେଳେ ବେଳେ ମନେ ହୁଏ ଅବଶୋଷ ବୋଧେ ମୋ ପୂର୍ବଜନ୍ମର ହିତାକାଂକ୍ଷୀ ଥିଲା, ମୋତେ ଠିକ୍ ଭୁଲର ବାଟ ଦେଖାଉଥିଲା। ହେଲେ ଏ ଜନ୍ମରେ ପୁଣି ଏତେ ନିର୍ଦ୍ଦୟ ହୋଇଯାଉଛି କାହିଁକି? ଅଫିସ ସମୟ ସକାଳ 10ଟା। ସହରର ରାସ୍ତାଗୁଡ଼ା ସତେ ଯେମିତିକା ଗୋଟେ ଗୋଟେ ଅଲିମ୍ପିକ୍ ଟ୍ରାକ୍। ସବୁ ଗାଡ଼ି ମଟର ଦୌଡ଼ିବାରେ ବ୍ୟସ୍ତ। ସମସ୍ତେ ଭିଡ଼ାଭିଡ଼ି ହୋଇ ଦୌଡ଼ୁଛନ୍ତି। ପୁଣି ଦ୍ରୁତ ଗତିର ସାମର୍ଥ୍ୟ ବାହାରେ। ସତେ ଯେମିତି ଦୌଡ଼ରେ ପ୍ରଥମ ହେଲେ ସ୍ୱର୍ଣ୍ଣ ପଦକଟି ପାଇଯିବେ କି ଆଉ। ଟ୍ରାକ୍ଟି ମଧ୍ୟ ଖୁବ୍ ସୁନ୍ଦର ଭାବରେ ପଡ଼ିଥାଏ। ଅବଶ୍ୟ ମଝିରେ ମଝିରେ ବାଲିଚୁଆ କେତେଟା ଦୃଷ୍ଟିଗୋଚର ହୁଏ, ଆଉ ଯାହାର ଦୃଷ୍ଟି ପଡ଼େ ନାହିଁ ସେ ଖେଳରୁ ସାମୟିକ ସମୟ ପାଇଁ ନିବୃତ୍ତ ହୋଇ ସରକାରୀ ବେଡ଼୍ରେ ବିଶ୍ରାମ ଟିକେ ନିଏ। ଏସବୁ ଭିତରେ ଭିଡ଼କୁ ଚିରି ଠିକ୍ ସମୟରେ ଅଫିସରେ ନ ପହଞ୍ଚିଲେ ସେ ଯାନ୍ତ୍ରିକ ଉପସ୍ଥାପନା ଖାତାଟି ଓଭର ଡ୍ୟୁଟି କରିବା ପାଇଁ ମନା କରିଦିଏ। ଫଳତଃ ସେଦିନ ପାଇଁ ପାରିଶ୍ରମିକ ଶବ୍ଦଟିକୁ ମୋ କର୍ମଠ ଜୀବନରୁ ବାଧ୍ୟରେ ଅଲଗା କରିବା ପାଇଁ ପଡ଼େ। ଅଫିସରେ ସମସ୍ତଙ୍କର ବିଶ୍ୱାସର ପାତ୍ର ମୁଁ। ଅନ୍ୟ କର୍ମଚାରୀଙ୍କ ଭଳି ଦରମା ଛଡ଼ା ବୋନସ ପଛରେ ମୁଁ ଗୋଡ଼ାଏ ନାହିଁ ବୋଲି ସମସ୍ତେ କୁହନ୍ତି ବସ୍ଙ୍କ ମୁଁ ଅତି ପ୍ରିୟ ପରା। କିନ୍ତୁ ବସ୍ ଯେ 9 ଟଙ୍କାର ଭଡ଼ାକୁ 6 ଟଙ୍କାର ଦାନା ଦେଇ କାମ ସବୁ ଆରାମରେ ଆଦାୟ କରି ନେଉଛନ୍ତି, ଏହା ବୋଧେ କେବେ କାହା ନଜରକୁ ଆସିବାର ମୁଁ ଆଭାସ ପାଇନାହିଁ। ମହଙ୍ଗା ଯୁଗରେ କେତେ କେତେ ପାଠୁଆ ସବୁ ମୁହଁମାଡ଼ି ତଳେ ପଡ଼ିଛନ୍ତି। ମାତ୍ର ମୁଁ କୌଣସି କୂଳରେ ଲାଗିଛି ତ ସେ +3କୁ ଅଧାରୁ ଛାଡ଼ିକି ହେଉକି ପଛେ। ବାସ୍, ଅବଶୋଷ ମୋର ଏତିକି ଗ୍ରହଣ କରିବାକୁ ଅମଙ୍ଗ ହୁଏ। କହିବୁଲେ ତୁ ଗୋଟେ ଅଳସୁଆ, କାପୁରୁଷ ଆଉ ଭୀରୁ। ହାରିଯିବା ଭୟରେ ଆଗକୁ ଯିବାର ସାହସ ବାନ୍ଧି ପାରିଲୁ ନାହିଁ। ତୋ ପରି ଛୁଆ ମାଟିକୁ ସୁନା କରି ପାରିଥାନ୍ତା। ତୁ ପୁଣି କ'ଣ କଲୁ? ତୋର ସେ ପାଠ ପଢ଼ିବାର ସମୟକୁ କାହିଁକି ନିଃସ୍ୱାର୍ଥରେ ଟେକିଦେଲୁ ତୋ ପରିବାରକୁ? ସେ ପ୍ରଶ୍ନର ଉତ୍ତର ମୁଁ ମଧ୍ୟ ଖୋଜି ପାଏନା। ଏତିକି ଜାଣିଛି ମଣିଷ ନିଜ ପରିବାର ପାଇଁ ପୁଣ୍ୟ ସାଉଁଟେ ତ କେତେବେଳେ ପରିବାରକୁ ରକ୍ଷା କରିବା ପାଇଁ ପାପ ମଧ୍ୟ ଅଜାଣତରେ କରି ପକାଏ। ମୁଁ ଏମିତି କ'ଣଟା ବା ଅଧିକା କରିଦେଲି ଯେ ମୋ ଉପରେ ପୁଣ୍ୟର ସୁନା କଳସ ଢାଳି ହୋଇଯିବ? କିଛି ଅନିଚ୍ଛାକୃତ ବାଧ୍ୟବାଧକତା ମୋର କର୍ମପଥ ନିର୍ଦ୍ଧାରଣ କରିଦେଲା। କରିଦେବାଟା ସ୍ୱାଭାବିକ ବି ଥିଲା। ପାଠ ପଢ଼ାରେ ସ୍କୁଲ ସମୟରେ ମୁଁ ଯେତିକି ଆଗୁଆ ଥିଲି, କଲେଜ ବେଳକୁ ଆସ୍ତେ ଆସ୍ତେ ଶିଥିଳତା ପଡ଼ିଯାଇଥିଲା ଆର୍ଥିକ ପ୍ରତିବନ୍ଧକ ରୂପରେ। +3 ପଢ଼ି ଅଧିକ କ'ଣଟା ବା ଉପାଡ଼ି ଦେବି ଭାବିକି କର୍ମମୟ ଜୀବନର ପଥ ବାଛିନେଲି। ହେଲେ ଅବଶୋଷ ମୋତେ ଶାନ୍ତିରେ ରହିବାକୁ ଦେଉନାହିଁ। ମୋର ଟିକେ ଅନ୍ୟମନସ୍କ ସମୟ ଦେଖିଲେ ଚାଲି ଆସୁଛି ମୋଠୁ 10-15 ବର୍ଷ ପୁରୁଣା ସମୟର ହିସାବ ନେବାକୁ। ଯଦି ମୁଁ ଗ୍ରାଜୁଏସନ୍ ସାରି ଅଧିକ ପଢ଼ିଥାନ୍ତି ବା କୌଣସି ଧନ୍ଦାମୂଳକ ଶିକ୍ଷା ନେଇଥାନ୍ତି, ତେବେ ହୁଏତ ଆଜି ଆର୍ଥିକ ପରିସ୍ଥିତି ଭଲ ଥାଆନ୍ତା। ସମାଜରୁ ତଥାକଥିତ ସମ୍ମାନ ଟିକେ ସାଉଁଟି ପାରିଥାନ୍ତି। ହେଲେ ଭବିଷ୍ୟତକୁ କିଏ ବା ଦେଖିଛି? ସାମୟିକ ସମୟର ପରିସ୍ଥିତିକୁ ଆଖିରେ ରଖି ବିଦ୍ୱାନ ମଣିଷ ଯାହା ନିଷ୍ପତ୍ତି ନେଇଯାଏ ଥରେ, ପରେ ଯଦି କପାଳ ଲିଖନ କିମ୍ବା କର୍ମ ବଳରେ ପଥ ପରିବର୍ତ୍ତନ ହୁଏ, ସେଥିପାଇଁ କ'ଣ ଅବଶୋଷ ନିହାତି ଆବଶ୍ୟକ ଅଟେ? କହିବାକୁ ଗଲେ କଦାପି ନୁହେଁ। 2 ଦିନର ଜୀବନରେ କେତେ ଘଟଣା ଦୁର୍ଘଟଣା, ଉଠାଣି ଗଡ଼ାଣି, କେତେ ସଫଳତା ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ତେବେ ଯାଇ ବୋଧେ ମଣିଷ ଜୀବନ ଅଭିଜ୍ଞତାରେ ଭରି ଉଠିବ। ଆଉ ସେଇ ଅଭିଜ୍ଞ ମଣିଷ ହିଁ ତା'ର ନୂଆ ପିଢ଼ିକୁ ଉଚିତ ମାର୍ଗ ଦେଖାଇବ। ମୁଁ ଜାଣିଛି ଅବଶୋଷ ମୋ ସହ ସବୁବେଳେ ରହିବ। ମୋର ପ୍ରତିଟି କାର୍ଯ୍ୟକୁ ସମୀକ୍ଷା କରିବ। କାମଟି ସମ୍ପୂର୍ଣ୍ଣ ହେଲେ ମୋତେ ତା'ର ପର୍ଯ୍ୟବେକ୍ଷଣରେ ଅଟକେଇବା ପାଇଁ ସବୁବେଳେ ଚେଷ୍ଟା କରିବ, ଆଉ ବିଗତା ପାଇଁ ବୃଥା ସମୀକ୍ଷା କରିବାକୁ ବାଧ୍ୟ କରିବ।
ହେଲେ ବିଗତା କ'ଣ କେବେ ପ୍ରତ୍ୟାବର୍ତ୍ତନ କରିବ କି? ସମୟର ସୁଅରେ ଥରେ ଯାହା ଭାସିଯାଇଛି ତାହା ଶତ ଚେଷ୍ଟା ବଳରେ ଫେରି ନାହିଁ। ସେଥିପାଇଁ ମୋ ଜୀବନରେ ଅବଶୋଷର ସ୍ଥାନ ନାହିଁ। ଲୋକେ କେତେ କେତେ ଅଭାବ ଅନାଟନ ମଧ୍ୟରେ ରହି ସମାଜକୁ ଅମୂଲ୍ୟ ଦିଗ୍ଦର୍ଶନ ଦେଉଛନ୍ତି। ମୁଁ କାହିଁକି ସେ ଅବଶୋଷ ପାଇଁ ନିଜ ବର୍ତ୍ତମାନକୁ ନିଷ୍କ୍ରିୟ କରିବି? ଅବଶୋଷ ଚୁପ୍ ହୋଇ ଶୁଣୁଥିଲା ମୋ କଥା ସବୁ। କହୁ କହୁ ମୋର କେତେବେଳେ ଆଖି ଲାଗିଗଲା ମୁଁ ଜାଣିପାରିଲି ନାହିଁ। ବୋଧେ ମୋ ଶାନ୍ତିର ନିଦକୁ ଭାଙ୍ଗିବା ପାଇଁ ଅବଶୋଷର ଆଉ ସାହସ ନଥିଲା।